ନାଇଟ୍ ଶୋରେ ଭୂତ ମୁଭି ଦେଖିବାକୁ ଗଲୁ ଆଉ ହଲ୍କୁ ସତରେ ଭୂତ ପଳେଇ ଆସିଲା। ସେଦିନ ବୁଗୁଲ ବାହାରି ଯାଇଥିଲା ମଉସା ମାଉସୀମାନଙ୍କ ସହିତ ମୁଭି ଦେଖିବା ପାଇଁ। ପୁରୀରେ ଯେହେତୁ ସିନେମା ହଲ୍ ନାହିଁ, ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର, ସେ ବି ପୁଣି ରାତି 8ଟାରେ। ମୁଭି ଟାଇମ୍ ଥିଲା 10ଟାରେ। ତ ଆମେ ବାଟରେ କିଛି ଖାଇ ଦେଇଥିଲୁ ଆଉ ବୁଗୁଲକୁ ଖୁଆଇ ଦେଇଥିଲୁ। ହଲ୍ରେ ପହଞ୍ଚି ଯାଇ ଦେଖିଲା ବେଳକୁ ସେଠି ଗୋଟେ ଧଳା ଶାଢ଼ୀ ପିନ୍ଧି, ଚୁଟି ଖୋଲା କରି ଭୂତୁଣୀ ସହିତ ଗୋଟେ ଗୁଣିଆ ମଧ୍ୟ ଥିଲା। ବୁଗୁଲ କାଳେ ଡରିବ ବୋଲି ତା ବଡ଼ ମାଉସୀ ଏଠି ତାକୁ ଆଡ଼େଇ ଆଡ଼େଇ ଆଗକୁ ନେଇଗଲା। ତାପରେ ହଲ୍ରେ ହେଇଥିଲା ବହୁତ ସାରା ମଜାମସ୍ତି। ବୁଗୁଲ ବି ସବୁ ବୁଝିପାରୁଥିଲା ଭଳିଆ ଧୀର କିନା ବସିକି ମୁଭି ଦେଖୁଥିଲା, ଏନ୍ଜୟ ବି କରୁଥିଲା। ପୁରା ମୁଭି ପଛେ ସରିଗଲା, କିନ୍ତୁ ବୁଗୁଲ ଏଠି ମୋତେ ଟୋଟାଲି ଖୋଜିନି। ସେ ତାର ବଢ଼ିଆ ମାଉସୀମାନଙ୍କ ସହିତ ବସିକି ଏନ୍ଜୟ କରିକି ମୁଭି ଦେଖୁଥିଲା। ଏଠି ଦେଖନ୍ତୁ, ଭୂତ ସିନ୍ ବେଳେ ଭୂତୁଣୀ ଆଉ ଗୁଣିଆ ଏଇ ହଲ୍ ଭିତର ଯାକ ବୁଲୁଛନ୍ତି। ଏଇଟା ଏଇ ମୁଭିର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ତାପରେ ମୁଭି ସରିଲା ବେଳକୁ ରାତି 2ଟା ବାଜି ଯାଇଥିଲା, ତ ଆମେ ଫେରି ଯାଇଥିଲୁ। ଜୟ ଜଗନ୍ନାଥ।